ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଳନ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଆଜି ବଣଭୋଜି ବେଶରେ ଶୃଙ୍ଗାର ହୁଅନ୍ତି। ଯେପରି ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଆମେ ଯେପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ସାଙ୍ଗ ସାଥୀଙ୍କର ସହିତ ଭୋଜି କରିବାକୁ ଯାଇଥାଉ, ଠିକ୍ ସେହିପରି ଗୋ ଗୋପାଳ ବାଳଙ୍ଗମାନଙ୍କର ସହିତ ଶ୍ରୀ ଜଗନ୍ନାଥ ବଳଭଦ୍ରାଦି ଚତୁର୍ଦ୍ଧା ମୂରତି ବଣଭୋଜି ବେଶରେ ଶୃଙ୍ଗାର ହୋଇ ହାତରେ ସରର ପସରା, ନଉଡ଼ି, ବାଡ଼ି ହାତରେ ଧରି ମହାପ୍ରଭୁ ଯାତ୍ରା କରନ୍ତି ବଣଭୋଜିକି। ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ହାତରେ ମୁରଲୀ, କନ୍ଧେ କ୍ଷୀର ଭାର, କମନୀୟ ଅପରିମିତ ହେ ବଣଭୋଜି ବେଶ। ସେ ତ ବଣଭୋଜି ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ।